ଦେଖିବାକୁ ମାଲ ପରି ବଡ଼ ବଡ଼ ଦୁଧ ସହିତ ବଡ଼ ବଡ଼ ଗାଣ୍ଡି ବି। ଆଉ ମୋର ଦୁଧ ଆଉ ଗାଣ୍ଡିକୁ ଦେଖି ଆମ ଗାଁର ସମସ୍ତେ ପାଗଳ ହୋଇଯାଆନ୍ତି। ମୁଁ ଯେତେବେଳେ ମାର୍କେଟ ଯାଏ ମୋର ବଡ଼ ବଡ଼ ଦୁଧ ଆଉ ଗାଣ୍ଡିକୁ ଦେଖି ସମସ୍ତେ ଅଟକି ଯାଆନ୍ତି। ଆଉ ମୋତେ ଘିଆ ଖାଇବା ପାଇଁ ବହୁତ ପସନ୍ଦ ଆଉ ବହୁତ ଭଲ ଲାଗେ ମଧ୍ୟ। ମୁଁ ଗୋଟେ ଦିନ କୋଚିଂରୁ ଫେରିଲା ବେଳେ ମୋ ସହିତ ଗୋଟେ ଅଘଟଣ ଘଟିଗଲା। ମାନେ ମୋତେ କିଛି ପିଲା ଟେକି ନେଇ ବିଲ ଭିତରେ ଜୋର ଜବରଦସ୍ତି ଗେହିଲେ ଆଉ ମୋ ବିଆରୁ ବ୍ଲଡ଼ ବାହାର କରିଦେଲେ ଆଉ ମୋ ପାଣି ସବୁ ମୋ ବିଆର ଶୁଖେଇ ଦେଲେ ଗେହି ଗେହି। ଆସନ୍ତୁ ଜାଣିବା ଆଜିର ସେଇ କାହାଣୀ ମୋତେ କେମିତି ବିଲ ଭିତରେ ନେଇ 3 ଜଣ ଗେହି ପକାଇଲେ ଆଉ ମୁଁ କେମିତି ହେଲି। ଚାଲନ୍ତୁ ସିଧା ସେଇ କାହାଣୀ ଉପରକୁ ଯିବା। ଗୋଟେ ବର୍ଷ ତଳର ଘଟଣା। ସେଦିନ ମୁଁ ମୋର କୋଚିଂ ସାରି ଘରକୁ ଫେରୁଥିଲି। ମୋତେ କୋଚିଂରୁ ଘରକୁ ଫେରିବା ସମୟରେ ମଝିରେ ଗୋଟେ ଜଙ୍ଗଲ ପରିକା ଗୋଟେ ଜାଗା ଅଛି, ଗୋଟେ ବିଲ ଅଛି। ସେଇଠି ମାନେ ଛେଳି ଚରିବା ପାଇଁ, ଗାଈ ଚରିବା ପାଇଁ ସବୁ ପିଲା ଯାଆନ୍ତି, ଲୋକ ସବୁ ଯାଆନ୍ତି। କିନ୍ତୁ ସେଦିନ ମୁଁ ଆସିଲା ବେଳେ 2-4ଟା ପିଲା ଛେଳି ଆଉ ଗାଈ ଚରିବା ପାଇଁ ଆସିଥିଲେ। ସେମାନଙ୍କର ଆଖି ବହୁତ ଦିନଠୁ ମୋ ଉପରେ ଥିଲା, କାରଣ ମୋର ଗାଣ୍ଡି ଆଉ ମୋ ଦୁଧ ଦେଖି ସେମାନେ ମଧ୍ୟ ସମ୍ଭାଳିକି ରହିପାରୁନଥିଲେ। କିନ୍ତୁ ସେମାନେ ସୁଯୋଗ ଦେଖୁଥିଲେ କେମିତି ଭଲ ଗୋଟେ ସୁଯୋଗ ମିଳିଲେ ଏହାକୁ ଆମେ ଗାଣ୍ଡିରେ ଗେହିବୁ ଆଉ ପାଟିରେ ବାଣ୍ଡ ପୂରେଇବି ଗେହିବୁ। ସେଥିପାଇଁ ମୋତେ ଗୋଟେ ଦିନ ମୁଁ ସେଦିନ କୋଚିଂରୁ ଫେରୁଥିଲି ଆଉ ସେମାନେ ଏମିତି ଗାଈ ଚରାଉଥିଲେ ଆଉ କିଛି ପିଲା ରୋଡ଼ ସାଇଡ଼ରେ ବସିଥିଲେ। ମୋତେ ଯେତେବେଳେ ଦେଖିଦେଲେ ମୋ ପାଖରେ ଆଉ କେହି ନଥାନ୍ତି। ସେଦିନ ମୋ ସାଙ୍ଗମାନେ ସେଦିନ ଯାଇନଥିଲେ, ମୁଁ ଏକୁଟିଆ ଯାଇଥିଲି। ତାପରେ ହେଠୁ ମୋତେ 2ଟା ପିଲା ଆସି ଟେକିକି ବିଲ ମଝିକୁ ଧରିକି ପଳେଇଲେ। ସେଠି ବୁଦାଳିଆ ଜାଗାଟେ ବି, ବହୁତ ଗଛ ବି ସେଇଠି ଥାଏ। ସେହି ଭିତରକୁ ଟେକିକି ନେଇଗଲେ। ମୁଁ କହିଲି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, କ'ଣ ପାଇଁ ମୋତେ ଏମିତି ଟେକିକି ନେଇଯାଉଛ, ମୋତେ ଛାଡ଼ିଦିଅ। ଆଉ ଗୋଟେ ପିଲା ଆସି ମୋ ପାଟିରେ ହାତ ଧରିଥିଲା, ମୁଁ ଯେମିତି ପାଟି କରିପାରିବିନି। ତାପରେ ହେଠୁ ମୋତେ ସେ ବୁଦା ଭିତରକୁ ନେଇଗଲେ ଆଉ କହିଲେ ଆମେ ତୋତେ ବହୁତ ଦିନଠୁ ଗେହିବା ପାଇଁ ବହୁତ ପ୍ରୟାସ କରିଛୁ, କିନ୍ତୁ ତୁ ବେଧ ଆମକୁ ବହୁତ ରଙ୍ଗ ଦେଖେଇଛୁ, ଆମକୁ ବହୁତ ନଚେଇଛୁ। ଆଜି ତୋତେ ଆମେ ଛାଡ଼ିବୁନି, ଆଜି ତୋତେ ବହୁତ ଜୋରରେ ଗେହିବୁ, ଆମେ ସମସ୍ତେ ମିଶି ଗେହିବୁ। ତୋ ବିଆ ଫଟେଇ ଦେବୁ ଆଉ ତୋ ବିଆରେ ଯେଉଁ ପାଣି ସବୁ ବାହାରୁଛି ସେଇ ପାଣି ସବୁ ଶୁଖେଇ ଦେବୁ। ମୁଁ ପୁରା ଡରି ଯାଇଥିଲି, କାରଣ ଏତେ ପିଲା ମୋତେ ଯଦି ଗେହିବେ ମୋର ଆଉ କ'ଣ ହେବ ଅବସ୍ଥା। ସେଥିପାଇଁ ମୁଁ କହିଲି ନା ନା, ମୋତେ ତୁମେ କରନି, ମୋତେ ବହୁତ କଷ୍ଟ ହେବ। ସେମାନେ କହିଲେ ଆଲୋ ବେଦ, କାହିଁକି ଏତେ ପାଟି କରୁଛୁ, ଆମେ କ'ଣ ଜାଣିନୁ ତୁ କେତେ ଜାଗାରେ ଗେହି ହେଉଛୁ। ମୁଁ କହିଲି ଆରେ ରାଣ୍ଡୁଆ ମାନେ, ତୁମେ କ'ଣ ପାଇଁ ଏମିତି ହେଉଛ? ତୁମେ ନିଜେ ଗୋଟେ ତୁମର ବୟଫ୍ରେଣ୍ଡ ବନାଅ ଆଉ ତାକୁ ଡେଲି ଡେଲି ଗେହିବ, ମୋତେ କ'ଣ ଇଏ କରୁଛ। ସେମାନେ ଏଠୁ କହିଲେ ଆଲୋ ବେଦ, ତୁ ବହୁତ ପାଟି କରୁଛୁ। ଆଉ ଜଣକୁ କହିଲେ ଆବେ ତା ପାଟିରେ ଗାମୁଛା ବାନ୍ଧିଲୁ। ତାପରେ ଏଠୁ ମୋ ପାଟିରେ ଗାମୁଛା ବାନ୍ଧିଦେଲେ ଆଉ ମୋତେ 2 ଜଣ 2 ହାତ ଧରିଲେ ଆଉ ତଳେ ପକାଇକି ମୋତେ ଧୁମ୍ ଗେହିଲେ। ଜଣକ ପରେ ଜଣେ ଜଣକ ପରେ ଜଣେ ବହୁତ ଜୋରରେ ଗେହିଲେ। ଏମିତି ଗେହିଲେ ମୁଁ ମୋ ଜୀବନରେ କେବେ ବି ଏମିତି ହେବ ବୋଲି ଭାବିନଥିଲି, କାରଣ 4 ଜଣଙ୍କର ବାଣ୍ଡ ମୋ ବିଆରେ ପଶିଛି। ତା'ମାନେ ମୋତେ କେତେ କଷ୍ଟ ହେଉଥିବ ଭାବନ୍ତୁ। ମୁଁ ତାଙ୍କୁ କୁହେ ନା ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ ଛାଡ଼ିଦିଅ। ସେମାନେ କହିଲେ ଆଲୋ ରାଣ୍ଡି, ଆଲୋ ବେଧ ଶାଳୀ, ତୋତେ କ'ଣ କଷ୍ଟ ହେଉଛି? ତୋର ଏଡ଼େ ବଡ଼ ଗାଣ୍ଡି ଆଉ ତୋତେ କ'ଣ କଷ୍ଟ ହେଉଛି? ତୋତେ କଷ୍ଟ ହେଉନି, ତୁ ଖାଲି ବାହାନା କରୁଛୁ। ମୁଁ କହିଲି ଆରେ ବେଧୁଆ ମାନେ, ରାଣ୍ଡୁଆ ମାନେ, ମୋତେ ଛାଡ଼ିଦିଅ, ସତରେ କଷ୍ଟ ହେଉଛି। କିନ୍ତୁ ସେମାନେ କେହି ଛାଡ଼ୁନଥିଲେ। ଜଣକ ପରେ ଜଣେ ମୋତେ ଆସି ଖାଲି ଗେହି ଚାଲୁଥିଲେ କଚ୍ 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 କରି। ଆଉ ଜଣେ ଆସି ଜଣେ ମୋତେ ମୋ ବିଆରେ ଗେହୁଥିଲା, ଆଉ ଜଣେ ମୋ ଗାଣ୍ଡିରେ ଗେହୁଥିଲା, ଆଉ ଜଣେ ମୋ ପାଟିରେ ପୂରେଇକି ଗେହୁଥିଲା, ଯାହାଫଳରେ କି ମୁଁ ଆଉ କିଛି କାହାକୁ କହିପାରିଲିନି। ତାପରେ କିଛି ସମୟ ଗଲା, ମୋତେ ତାପରେ ବହୁତ ଭଲ ଲାଗିଲା। ତାପରେ ମୁଁ ବି ସେମାନଙ୍କୁ ସପୋର୍ଟ କଲି ଆଉ ସେମାନଙ୍କୁ କହିଲି ମୋତେ ତୁମେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ତୁମ ବାଣ୍ଡ ସବୁ। ସେମାନେ ଏଠୁ କହିଲେ ଠିକ୍ ଅଛି, ତୁ ସବୁବେଳେ ଏପଟେ ଯିବା ଆସିବା କରୁଛୁ, ଆମକୁ
ଡେଲି ତାହେଲେ ଗିହା ଦେବୁ, ଆମେ ତୋତେ ଡେଲି କେହିବୁ। ସେ ମୁଁ ହେଠୁ କହିଲି ଆରେ ବେଧୁଆ ଗୁଡ଼ାକ ଡେଲି ତୁମକୁ କେମିତି ଗେହିବା ପାଇଁ ଦେବି, ମୋର କ'ଣ ବୟଫ୍ରେଣ୍ଡ ନାହିଁ, ମୋ ବୟଫ୍ରେଣ୍ଡ ପୁଣି ମୋତେ ଗେହିବ ନା ନାହିଁ। ସେ କହିଲା ଆଲୋ ରାଣ୍ଡି ବେଧୁଆ ବଜାରି, ଆଉ ତୁ କ'ଣ ପାଇଁ ଏମିତି ହେଉଛୁ, ଆମର ବାଣ୍ଡ କ'ଣ ତୋତେ ପସନ୍ଦ ଲାଗୁନି, ଚାରିଟା ବାଣ୍ଡ ତୋତେ ବେହୋସ କରିଦେଉଛୁ, ଆଉ କ'ଣ ଦରକାର ତୋତେ। ମୁଁ କହିଲି ହଉ ଠିକ୍ ଅଛି, ମୋର ଯେତେବେଳେ ଦରକାର ହେବ ମୁଁ ତୁମମାନଙ୍କୁ କହିବି, ଆଉ ଏକଥା ଯେମିତି କେହି ଜାଣିବେ ନାହିଁ। ତାପରେ ହେଠୁ ସେମାନେ ମୋତେ ପାଣି ପିଇ ତାପରେ ହେଠୁ ଛାଡ଼ିଦେଲେ। ତାପରେ ମୁଁ ହେଠୁ ଘରକୁ ଆସିଲି। ଘରକୁ ଆସିଲା ପରେ ମୋତେ ବହୁତ ପେନ୍ ହେଲା ମୋ ଗାଣ୍ଡିଟା ଆଉ ମୋ ବିଆଟା, କାରଣ ମୋ ଗାଣ୍ଡିରେ ଆଉ ମୋ ବିଆରେ ବହୁତ ଜୋରରେ ଖାଲି ଗେହି ଚାଲିଲେ 4 ଜଣ ଯାକ, ଆଉ ମୋ ଦୁଧକୁ ବି ବହୁତ ଜୋରରେ ଚିପୁଥିଲେ। ସେଥିପାଇଁ ମୋ ଛାତି ବି ବହୁତ ପେନ୍ ହେଉଥାଏ। ମୁଁ ଏଠୁ ପଳେଇ ଆସିଲି ଘରକୁ। ତାପରେ ମୋତେ ବହୁତ ପେନ୍ ହେଲା। ତା'ର ଆର ଦିନ ମୋତେ ବହୁତ ଜୋରରେ ଜ୍ୱର ମଧ୍ୟ ହେଲା। ମୁଁ ତାପରେ ହେଠୁ ମେଡ଼ିସିନ ଖାଇବା ପାଇଁ ଚିନ୍ତା କଲି। ମୁଁ ପୁଣି କହିଲି, ମନେ ମନେ ଭାବିଲି ଯେ ମୁଁ କ'ଣ କହିକି ମେଡ଼ିସିନ ଆଣିବି, କାରଣ ମୋର ବିଆଟା ବହୁତ କଷ୍ଟ ହେଉଛି ଆଉ ମୋ ଗାଣ୍ଡିଟା ବି ବହୁତ କଷ୍ଟ ହେଉଛି, ମୁଁ କେମିତି କହିବି। ତାପରେ ହେଠୁ ଆଉ ଗୋଟେ ଦିନ ଟ୍ୟୁସନ୍ ଗଲି। ତାପରେ ସେଇଠି ସେଦିନ 2 ଜଣ ଥିଲେ। ସେଇ 2 ଜଣ ପୁଣି ମୋତେ ଟେକିକି ଧରିକି ପଳେଇଲେ ସେ ବୁଦା ଭିତରକୁ, ପୁଣି ଆଉ ଥରେ ଗେହିଲେ। ମୋତେ ବହୁତ କଷ୍ଟ ହେଉଥିଲା। ମୁଁ